ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ତ ସକାଳୁ ସକାଳୁ ଏଭଳିଆ ଗେଟଅପ୍ରେ ମୁଁ ଭିଡ଼ିଓ ବନେଇଛି, କାରଣ ଆପଣମାନେ ଦେଖିବେ ତ ଭିଡ଼ିଓ ମାନେ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହୁଛି କି ଯଦି ଆପଣମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ମୋତେ ସପୋର୍ଟ କରନ୍ତୁ କି ମୁଁ ଆଗକୁ ବଢ଼ିପାରେ। ତ ଏମିତି ଭିଡ଼ିଓ ବନେଇବାର ମାନେ ଦେଖନ୍ତୁ, ମଣିଷ ହଉ କି ଯେକୌଣସି ପଶୁପକ୍ଷୀଙ୍କ ସାଙ୍ଗରେ ଏମିତି ଭଲ ପାଇବା ଥାଏ କି ସିଏ ଗୋଟେ ଗୁଣ୍ଡୁଚି ମୂଷା ହେଲେ ବି ନା କ'ଣ ହବ, ତା'ର କେତିକି ବ୍ରେନ୍, ସିଏ ଏମିତି ଭଲ ପାଇଯାଇଛି। ସକାଳୁ ମୁଁ ଉଠି ମାନେ ସିଏ ବି ଉଠିସାରିଛି, ମୁଁ ଉଠି ବରଂ ପଛରେ ଉଠିମି, କିନ୍ତୁ ସେ ମୋତେ ଆଗେ ଉଠିକି ମାନେ ଡାକିବେ ଉଠ ସକାଳ ହେଲା। ତ ସେଇ ଭିଡ଼ିଓଟା ମୁଁ କ୍ୟାପଚର କରିଥିଲି, ତ ଆପଣମାନଙ୍କ ସହିତ ଭାବିଲି ସେୟାର କରିବି, ଆଉ ତ ସେୟାର କରିଦେଉଛି। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହି ରଖୁଛି କି ଆଜି ମୋ ପାଇଁ ଏମିତି ଗୋଟେ ଦିନ, ତ ମୁଁ ଯେତେ ମାନେ ଯେତେ ବି ତାଙ୍କୁ ୱିଶ୍ କଲେ ମୋ ପାଇଁ ବହୁତ କମ୍ ପଡ଼ିବ, କାରଣ ସେ ଈଶ୍ୱରଙ୍କ ଅବତାର, ତ ମ୍ୟାନ୍ ଅଫ୍ ଗଡ଼, ତ ତାଙ୍କର ଆଜି ବର୍ଥଡ଼େ, ତ ସେଥିପାଇଁ ମୁଁ ବହୁତ ସାରା ଆଜି ଖୁସି, ମାନେ ଏତେ ଖୁସି ମୁଁ ଆପଣଙ୍କୁ ମାନେ ତୁଳନା କରିପାରିବିନି। ତ ଭାବିଥିଲି ଆଜି ସନ୍ଡେ ମୁଁ କୌଣସି ଭିଡ଼ିଓ ପୋଷ୍ଟ କରିବିନି, କିନ୍ତୁ ସନ୍ଡେ ବି ମୋର ଭିଡ଼ିଓ ପୋଷ୍ଟ ହେବ, ତ ଆପଣମାନେ ଦେଖନ୍ତୁ, ମାଆଙ୍କୁ ଦେଖନ୍ତୁ ଆପଣମାନେ। ଆଉ ମୁଁ ଆଜି ଯେଉଁ ସର୍ଟ ଭିଡ଼ିଓଟା ପକେଇଛି, ତ ସିଏ ମୋ ସ୍ପିରିଚୁଆଲ୍ ଫାଦର୍, ତ ତାଙ୍କର ଆଜି ବର୍ଥଡ଼େ, ତ ତାଙ୍କୁ ଢେର ସାରା ୱିଶ୍ ଜଣେଇବେ ଆପଣମାନେ ନିହାତି ଭାବେ। ଏ ମାଉଁ, ଏନେ ନିଅ ନି, ସେ ବଦମାସ ଉଠିକି ଏଠି ଖେଳୁଛି, ମାଉଁ ନିଅ ନି, ଏତେ ସକାଳୁ ସକାଳୁ କହିକି ଉଠୁଛୁ କିଲୁ, ମୋ ମାନୁ କହିକି ଉଠୁଛୁ ସକାଳୁ ସକାଳୁ, ନା ନା ଥାଉ ତୁ ସେଇଠୁ ଥା, ତୁ ସକାଳୁ ସକାଳୁ କାହିଁକି ଉଠି ପଡ଼ିଲୁ କହନି, କାହିଁକି ଉଠି ପଡ଼ିଲୁ, କୁଣ୍ଡି ମୁଣ୍ଡି ହଉଛୁ, କୁଣ୍ଡି ମୁଣ୍ଡି ହଉଛୁ, କୁଣ୍ଡି ମୁଣ୍ଡି ହଉଛୁ, ଏ ମା ନା ନେ ନେ ମାଉଁ, ଏ ନେନି ନେ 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 ନବାଟାକୁ ସିଏ ବୁଝିଛି, ନେ କହିଲା ମାନେ ସିଏ କ'ଣ ବୁଝେ ଆସିବ ସାଙ୍ଗେ, ଏ ନିଅ ନି ନିଅ ନିଅ ଏ ନେ ନିଅ ନି ନିଅ ନି ନିଅଟାକୁ ବୁଝିଛି, ମାଉଁ ନିଅଟାକୁ ବୁଝିଛି, ଏତେ ସକାଳୁ କ'ଣ ପାଇଁ ଉଠିଛୁ, ନେ ନିଅ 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 ନି ନି ନିଅ, ତେରା ଦିଲ ମେରା ଠିକାନା ମୋ ଦୋସ୍ତ ନା, ମୋ ମାଆଙ୍କୁ ପରି କି ହଉ ବୋଲି ସୁନା ଛୁଆ। ସକାଳୁ ସକାଳୁ ଭିଡ଼ିଓ ବନେଇମି ପଛରେ, ତ ଢେର ସାରା କାମ କରିଛି ଆଗେ ତାକୁ ସାରେ, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମ୍ୟାଗି ହେଇଗଲା ରେଡ଼ି, ବସିଗଲା ମ୍ୟାଗି ଧରି, ମ୍ୟାଗି ନାଇଁ ସରି କ'ଣ ତ ଚାଉମିନ ଚାଉ ଚାଉ ଖାଇଲି, କ'ଣ କେମିତି ହେଇଛି, ମାମା ହାତ ରନ୍ଧା ଟେଷ୍ଟି। ଆମ ରେଳଗାଡ଼ି ଆଇଲା, ରେଳଗାଡ଼ି ତୁ ଖାଇଛୁ ନା, ନାଲୁ ଖାଇଛୁ, ହଁ ନେ ଆନ୍ ତାକୁ ଦେନ୍, ନେ ତାପରେ ମାମା ହେଦିନ ତୁ ଯୋଉ ଥିଲୁନି ତାପରେ ଖେଳୁଥୁନି, ତାପରେ ବାଲି ମେଜେ ପକଉଥୁନି, ବଚା ଯେ ପକଉଥୁନି, ସିଏ ଏଭଳିଆ ଭିତରେ ବଚା ପକେଇନି ଯେ ନାଲୁ ତୁ ଖାଇଛୁ, ତୁ ଖାଇଛୁ, ତୁ ଖାଇଛୁ, ତୁ ଖାଇଛୁ।
ନାଲୁ ତୁ ଖାଇଛୁ ନାଲୁ ଏ ନାଲୁ ତୁ ଖାଇଛୁ ନା ଏ ରାମ ଶିଆଳ ଜମ ତା କାନଟାକୁ ଟିକେ ହଲେଇ ଦେନି ର ତାଙ୍କ କାନଟାକୁ ହଲେଇ ଦେନି ତା କାନଟାକୁ ଏଣି ଟିକେ କରିଦେ ଥାଉ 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 ହଁ ତାକୁ କିଏ କାମୁଡ଼ିବ କହିଛି ସେ କ'ଣ କମ ନା ନା ଦେଖିକି ତାର ଫୁଟିଯିବ ରକ୍ତ ବୋହିବ ଥାଉ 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 ଦେ ଦେ ନା ଲୋକ ଆମ ନାଲୁକୁ ଦେଖୁଛ ସେ କେମିତି କଥା ମାନୁଛି ସାଙ୍ଗମାନେ ଦେଖନ୍ତୁ ମୁଁ ଗୋଟେ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି ତ ଲୁଚି ଲୁଚି ଯାଇ ଦେଖିବା ସନ୍ଡେ ସ୍ପେଶାଲ ମୋ ପୁଅ କ'ଣ କରୁଛି ଏଠି ମୁଁ ଛାତ ଉପରେ ଆସିଛି କିଛି ଭିଡ଼ିଓ କ୍ୟାପଚର କରିଛି ଦେଖନ୍ତୁ ଖାଲି ବିଲ ହିଁ ବିଲ ରାସ୍ତା ବି ହେଇଟା ଏଠି ଆମର ଘର କମ୍ପ୍ଲିଟ୍ ହେଇନାହିଁ ଉପରେ ଏଇଟା ଆମ କିଚେନ୍ ଏଠି କିନ୍ତୁ ଆମର ଛୋଟ କିଚେନ୍ଟେ ଆଉ ଏଇଟା ଆମର ବାଲକୁନି ହବ ରହିଛି ଏତିକି ଛଡ଼ା ଯାଇଛି ଉପରେ ଏଇଟା ଗୋଟେ ବେଡ଼ରୁମ୍ ଏଇଟା ବି ଗୋଟେ ବେଡ଼ରୁମ୍ ଜହ୍ନି ଗଛକୁ ଦେଖନ୍ତୁ କେଡ଼େ ସୁନ୍ଦର ଫୁଲ ଦେଖାଯାଉଛି ଜହ୍ନି ଫୁଲଟା ବର୍ତ୍ତମାନ ପାଇଁ ବଢ଼ିଆ ଦେଖାହୁଏ ଚାରିଟା ଟାଇମ୍ରେ ଚାରିଟା ସାଢ଼େ ଚାରିଟା ପାଞ୍ଚଟା ସନ୍ଧ୍ୟା ହେଇଗଲେ ବି ଆହୁରି ସୁନ୍ଦର ଦେଖାହୁଏ ତ ଏଇଟା ମୋ ପୁଅର ଷ୍ଟଡି ରୁମ୍ ଏଇଟା ବହୁତ ଛୋଟଟା ଏଇଟା ତ ଆମର ଡାଇନିଂ ଆଉ ଏପଟେ ଏପଟେ ବାଲକୋନି ରହିବ ତ ସ୍ପଟିକଟାକୁ ଏପଟେ ଛଡ଼ା ହେବ କାନ୍ଥ କରା ହେବନି ଆଜ୍ଞା ହଉ ଯା ନେଇଛୁ ଏକୁ ଟର୍ଚ୍ଚ ନେଇଛୁ ଆମର ଗଲେ ହିରୋ ଟ୍ୟୁବ୍